एसोसिएट स्पॉन्सर ICL फिनकॉर्प लिमिटेड वर्तमान ओडिशा रे। नमस्कार, प्रश्न काल को स्वागत करू छी मु शांति भूषण। आज प्रश्न काल प्रसंग रही प्रतिवाद स्वर। ममिता मेहर मर्डर मामलें मंत्री दिव्यशंकर मिश्र बढ़ुची अड़ुआ, इस्तफा दाबी से सारा राज्य में आज प्रतिवाद कांग्रेस एवं बीजेपी एवं कलाहांडी बंद पर आज बलांगीर बार घंटिया बंद करछि बीजेपी। बड़ कथा हेउछि मंत्री से कलेज सह संपर्क एवं जो जौन केलेंकारी कथा उठुची अभियोग आसुची से अभियोग मंत्री केते संपृक्ति रही तो पर कथा जेहेतु वर्तमान सुधा तदंत हो किंतु किसी गुरुत्वपूर्ण दस्तावेज व गुरुत्वपूर्ण ऑडियो जहाँ अर्गस हाथ में लगी प्रमाणित करोटि ना कौटी तेर चार आर तार जोड़ी होती मंत्री केवल कैप्टेन दिव्यशंकर मिश्र नुह ये प्रताप जेना कथा उठू। मु प्रथम चाहूँगी आप ऑडियो शुणु जन छात्र जो कथा कही से कमी जौन केलेंकारी चलूला जो छात्री माने जहाँ मार्क बढ़ावाई कहुला केमी अनुग्रह करा मोबाइल मिलूला और कौटिना कौटी जे प्रतिष्ठाता गोविंद साहू तक सहित तो मंत्री केमी संपर्क रही समस्त कथा ये ऑडियो ही प्रमाणित होमें आलोचना को आसवा जो मैंने आज आलोचना आम सहित सामिल होती परिचय कर दूसरी मुकेश महालिंग बीजेपी विधायक त्रिलोचन पाणिग्राही कांग्रेस नेता और हरिश्चंद्र पंडा जे बीजेडी युव मोर्चा नुआपड़ा जिलार युव सभापति से मत आम सहित सामिल होती समस्त को स्वागत करुच्ची कि प्रथम आप ऑडियो शुणु तापर जो कैप्टेन दिव्यशंकर मिश्र जिते कॉलेज को जाते कहते यंग फिल होता से कॉलेज में घंटा घंटा बसी रोते से ऑडियो आपको शुणी से वीडियो शुणी प्रथम शुणु से ऑडियो गोटे तार चेम्बर था डाके टुकल मंके परे जे एंती डाकन आरु इनडायरेक्टली पचरेबे मार्क बोले कथा कथा रे कहंती पचरेबे वार्ड रो सहित प्ले करबे आर पचरेबे जे मार्क रो लागि तुई इटा करल चाहू छी बोली तो जे नै कबा ताके छाड़ी दउथिले आर जे हो कहला बोले हला आरु तांग संगे चलुथिले ता ना तरु आर जे एबे आमे भी जानिथिलु जदी जे हो कहिछे बोले ताके उड केतेटा स्पेशल इटा मिलुथिला ताके मोबाइल मिलुथिला मोबाइल एला नै थे कॉलेज रे बाकी से टुकल मन के मोबाइल लेलाउथिला पर बाकी दिव्यशंकर मिश्र बहुत तर देखि छे से संध्या बेले का अधिकांश टाइम आरो से हॉस्टल के जिबे तापरे आरो से गोविंद साहू तार जते बेले देखले से हॉस्टल रे थिबा ममिता मेहर सर जे सं तांकर पाखे कन भिडो फिडो थिला हता हति लगे कि सब हला आरो अगर उठो भी केस ही थिला हने काना अमर सुपर सिंगर बेले उठो काना ही थिला हता मोय भी भूल से नहीं जाने जेहता के दबे दबुदाले कथा मन के भल सार थिले काना काना झगड़ा हला के छाड़ देले से कॉलेज आगे से माने पिला सपोर्ट नियो देखले पिला मन के खूब इटा हो जे जे तांके भी लागी पड़ी कि ना खेदी देले कॉलेज रु जे पिला टुक्कल कथा वार्ता नहीं जे देखा दुखी नहीं जे पिला गुटे लाइन रे टुक्कल उटे लाइन रे आरु कासा संग जहा देखलु जे बोले हेने काना होथिला टुक्कल मन के सदा बोले प्रायोरिटी दिया जाउथिला तापर टुक्कल जदि कोइ दबा सुख सुख में कोइ दबा पिला अंता करिछे बोले पिला के खेती दउथिले मोर खूब पिटुथिले पिला के हम देखिन बोले एंती कुकुर अंता फिट बे पूरा से पिला मंगी जदी छोटिया छोटिया भूल देबी बोले पिला जदी छुगल ठकी भी दीचे बोले से पिला गोला कॉलेज रेंती रूल थिला आरो एबे देखन फोन आसु थाए कॉलेज के एटा तो जानी थी एबे सुनी थी हमें भी जानी थिलु ते बेले आपण सुनुथले सेई कॉलेज रो जे छात्र से कहुथले जे कैप्टन दिव्यशंकर मिश्र जे मंत्री गृह राष्ट्रमंत्री पूर्वर अनेक बार से संध्या समय जा मंत्री निजे भी सेठी कहते से प्रोग्राम रे जे घंटा घंटा धरी बसी रहा भल लगुला से कॉलेज रे एवं जेते बड़े से कॉलेज परिसर को आते यंग यंग फील होता से ऑडियो बा से वीडियो टिके आपण देखंतु प्रथमे कॉलेज 5 वर्ष भीतर जा करिचन गोविंद साहब ने बहुत बहुत धन्यवाद देबी 6 वर्ष पूर्वे कॉलेज रे परिस्थिति कारण थिला समस्त वयस्क सामने वयस्क जानिचन और आज महालिंग कॉलेज रो गुते बहुत बड ना ओडिसा रे अछे हमर पिला माने जनता रिजल्ट करूचन ता सहित पाका पाकी 6टा जिल्ला आज समस्त हे देखो स्टेज रे भी आवाज आसीचे मय गुटे कथा बोल कर जानी छे कि निश्चित रूप रे कॉलेज रे जे पढबा आप माने से विश्वास रखितो ई कॉलेज रो पढ़ी करी जेतेले बाहर के बाहर को निश्चित रूप रे समाज रे गुटे भल व्यक्ति हिसाब रे प्रतिष्ठित हबो ये विश्वास मोर आज आसीचे मुख्यमंत्री कॉलेज के सहयोग करिचन जहां मागीचो ये कॉलेज लागि जेते व्यवस्था ई मंच जिम ये हॉस्टल ग्राउंड
ଯାହା ଯେତେବେଳେ ଯେକୌଣସି ସମସ୍ୟା ହେଇଛି ମାନିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଶୀର୍ବାଦ କରିଛନ୍ ସେଥିଲାଗି ଜୋରଦାର ଗୋଟେ ତାଲି ହଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲାଗି। प्रताप जेना मंत्री से मध्य जेतेबेले से कॉलेज को जाउथिले केमति भुरी भुरी प्रशंसा करथुले गोविंद साहू को से कथा मध्य आपण सुनंतु एवं जारा बिंदाणी साजी चंती गोविंद बाबू से कहउथिले महालिंग कॉलेज होची मोर जीवन मु ताको जीवन टू बोली अधिक महालिंग कॉलेज को भलो पाए आपण सुनुथिले प्रताप जेना कैप्टन दिव्यशंकर मिश्र एमाने केमिति प्रशंसा करछन्ति गोविंद साहू को एवं जो कथा दिव्यशंकर मिश्र कहउछन्ति जे 6 वर्ष पूर्वरु से कॉलेज रे किछ नथिला एवं 6 वर्ष परे से कॉलेज रे कोन केते विकास होईछि एवं पश्चिम ओडिसा विकास परिषद रु पाखा पाखी 6 वर्ष रे 32 लाख टंका अनुदान स्वरूप से कॉलेज को आसीछि तो काही केते अनुकंपा थिला अनुग्रह थिला से कॉलेज को घरोई कॉलेज को एते अनुकंपार कारण कोन एवं एबे गोविंद साहू होउछन्ति मुख्य अभियुक्त ममतांकर मर्डर केस्र एवं तांक सहित मंत्री संपर्क रही तेणु कौटि ना कौटि मंत्री सह तार जोड़ी हो जो कथा मुझे प्रथम कौली आईपाई मंत्री इस्तफा दावी में जेहेतु से तदंत को प्रभावित करेंगे गृहराष्ट्रमंत्री अच्छा सारा राज्य में विक्षोभ होतीवाद हो बंद पालन होजेपी और कंग्रेस बंद पालन कर तथ्य पर नजर पकड़ा कि पूर्व मुझ मुकेश महालिंग पाक जावाई चाहूँगी सुत महालिंग यो कथा बर्तमान उठू मंत्री संप्रति कथा एवं आपण दल आज अभियोग कर मंत्री इस्तफा दाबी कर सारा राज्य में विक्षोभ कर बंद पालन करु बजे कहूँ ये केवल राजनैतिक फायदा यह सबू कर एक संवेदनशील प्रसंग को आपण माने हीन राजनीति कर देखु प्रारंभर आपण जो वीडियो दुईटा देखले गोटे गोटे वीडियो रे कॉलेज रो पिला ही निजे अभियोग करुछंती केमती जैन कलंकारी होतला कॉलेज रे आ गोटे वीडियो रे आमर होम मिनिस्टर दिव्यशंकर मिश्र कोभलिया कॉलेज रे मुख्यमंत्री आशीर्वाद अच्छी एवं आपण ताको स्पष्ट कले जे डब्ल्यूडीसी रे किछि दिन 6 वर्ष भितर 30 लाख टंका आसी प्रताप जेनांकर आपण जो स्टेटमेंट सुनेले एथिरु स्पष्ट दिवालोकर स्पष्ट जना पडुछि जे आपणकर मुख्य आसामी जी गोविंद साहू तांक सहित ए दुईज मंत्री पूरा माने घनिष्ठ संपर्क एवं कॉलेज रो पारिपार्श्विक परिस्थिति एवं आमर गोटे भारतीय जनता पार्टी तरफ गोटे टीम मध्य गठन करा जायथिला आ ऑनरेबल एमपी आमर बलांगीर संगीता कुमारी सिंहदेव मु आमर महिला मोर्चार सभापति गत काली आम ग्राउंड जीरो रे आमे जाइकिरी स्थिति परखिलु एवं पारिपार्श्विक जो अवस्था जहाँ जानिलु जे एठी कैप्टन दिव्यशंकर मिश्र संपूर्ण भाव इनवॉल्व एवं रात्रि जापन कथा जो कहते से बारंबार सेठिके जाउथिले पिला माने जो कथा कहते जे आप मोबाइल तांकर झियो मानंकु खाली दउथिले एवं पुओ माने जेतेबेले पिलांक सहित कथा हेबे तांकु हैरान हरकत करथिले एथिरु स्पष्ट प्रमाणित होउछि एवं गोविंद साहूर जो स्टेटमेंट सेइथिरु मध्य प्रमाणित होउछि जे कैप्टन दिव्यशंकर मिश्र एही केस को घंट घोड़ाई ताकू पुलिस रु प्रथम एस्केप करैले तापर जेतेबेले एजिटेशन स्टार्ट होला आज देखंतु गुडे बलांगीर जिले रे एवं कलाहांडी जिले रे अभूतपूर्व समर्थन जो भळिया हैला एही थिरु स्पष्ट जना पडुची जे कैप्टन दिव्यशंकर मिश्र ए केस रे इन्वॉल्व अछंती आमे तांकर मंत्रिमंडल रु इस्तफा दाबी करुछु एवं से जेते दिन पर्यंत मंत्रिमंडल रे थिबे होम मिनिस्टर थिबे निश्चित भाव रे ए केस को दिगहरा करबे जो कथा आपण कहउछंती मुकेश बाबू जे तदंत दिगहरा बा बाटबणा हेछि षडयंत्र हेछि चारि दिन आतिथ्य गोविंद बाबू को दि जाइला थाना भितर जदि एक चारि दिन आतिथ्य दि जाइए तो प्रमाण अलरेडी नष्ट हो जाए मुझे आउ थे आसबि जो कथा आप अभोग कर प्रमाण नष्ट जो लोक चार दिन धरिकी पुलिस हेफाजत रहा पुलिस कस्टडी रखी आतिथ्य प्रदान कला गिरफ दर्शाला ना से तो जी चाहिए मंत्री प्रभाव पकड़े तो प्रमाण नष्ट हो जाए त्रिलोचन बाबू आम सहित अच्छा त्रिलोचन पाणिग्राही कंग्रेस नेता जदि प्रमाण नष्ट हो सारी वर्तमान मंत्री को दायी करा केमिति बा कोठी ना कोठी मंत्री को संप्रति अच्छी जो अभियोग आसूँ तो प्रमाणित करना पुलिस ये कौन कर जेहेतु पुलिस बॉस हूँ मंत्री त्रिलोचन बाबू आप शुनी पार्टी
ମୋର ପ୍ରଶ୍ନ ହଉଛି, ଦେଖନ୍ତୁ ସେଥିପାଇଁ ଆମେ କହୁଛୁ ଯେ ସିବିଆଇ ତଦନ୍ତ ଆବଶ୍ୟକତା ଅଛି, ଏବଂ ଯେହେତୁ ଏ ମନ୍ତ୍ରୀର କୌଣସି ନୈତିକତା ନାହିଁ, ସେ ଗୋଟେ ମାନସିକ ରୋଗୀ। ଆପଣ ଚିନ୍ତା କରନ୍ତୁ, ଗୋଟେ ମନ୍ତ୍ରୀ ଯଦି ମାନସିକ ରୋଗୀ ନଥାନ୍ତେ, 6 ବର୍ଷରେ 30 ଲକ୍ଷର ଅନୁଦାନ ପାଣ୍ଠି ଆଇନ ମନ୍ତ୍ରୀଙ୍କୁ ଧରି ଗୋଟେ ଚାକଚକ୍ୟ ସହିତ ହେଲିକପ୍ଟରରେ ହେଲିପ୍ୟାଡ୍ରେ ଓହ୍ଲେଇବା, ଆଉ ସେଇ ଜାଗାରେ ହିଁ ତାଙ୍କର ଏତେ ପ୍ରୀତି କେମିତି ଉଛୁଳି ପଡ଼ୁଥିଲା, ଆପଣ ଚିନ୍ତା କରନ୍ତୁ। ତେଣୁ କରି କଳାହାଣ୍ଡି ଜିଲ୍ଲା କଂଗ୍ରେସ ପାର୍ଟି ଏବଂ କଳାହାଣ୍ଡି ଜନସାଧାରଣ ଆଜି ଡିମାଣ୍ଡ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ସିବିଆଇ ହାତରେ ଦିଅନ୍ତୁ, ନଚେତ ବାଟ ମରଣା ହେଇଯିବ ଆଇନ, ଏବଂ ଆଇନକୁ ତା ବାଟରେ ଯିବାର ଯେଉଁ ପ୍ରସଙ୍ଗ କରି ରଖିଛନ୍ତି ତାହା କେବେ ବି ସମ୍ପୂର୍ଣ୍ଣ ମାତ୍ରାରେ ଆମର ଭଉଣୀ ଯେଉଁ ମମିତା ମେହେରକୁ ନ୍ୟାୟ ପ୍ରଦାନ କରିପାରିବନି। କାରଣ ଆପଣ ଚିନ୍ତା କରନ୍ତୁ, ତାଙ୍କର ବିପରୀତ ଲିଙ୍ଗ ପ୍ରତି ତାଙ୍କର ବହୁତ ପ୍ରୀତି ଥିଲା। ଗୋଟେ ଛାତ୍ର ଟିକେ ସମୟ ଆଗରୁ ଆପଣ ଯେଉଁ କ୍ଲିପ୍ ଦେଖାଉଥିଲେ, ସେ ପୁଅଟା କହୁଛି ଯେ ପିଲାମାନଙ୍କୁ ବଏଜ୍ମାନଙ୍କୁ କୁକୁର ପରି ବ୍ୟବହାର କରାଯାଉଥିଲା, ଝିଅମାନଙ୍କୁ ବହୁତ ପ୍ରକାର କଥାବାର୍ତ୍ତାରେ ଭୁର୍ତ୍ତେଇ ତାଙ୍କୁ ବିଭିନ୍ନ ଜିନିଷ ଦିଆଯାଉଥିଲା, ପ୍ରଲୋଭିତ କରାଯାଉଥିଲା। ପ୍ରଲୋଭିତ କରିବା ମଧ୍ୟ ପ୍ରତାପ ଜେନା ଜାଣିବା କଥା ଯେ ତାହା ମଧ୍ୟ ଗୋଟେ କ୍ରାଇମ୍। ତେଣୁ ଆମେ ଜାଣୁଛୁ ଯେ ଆଇନ ମନ୍ତ୍ରୀ ଏବଂ ହୋମ୍ ଡିପାର୍ଟମେଣ୍ଟର ଗୃହ ରାଷ୍ଟ୍ରମନ୍ତ୍ରୀ ଦୁହେଁ ମିଶି ଯେଉଁ କେଳେଙ୍କାରୀ କରିଛନ୍ତି ଗୋବିନ୍ଦ ସାହୁକୁ ଧରି, କେବଳ ଗୋବିନ୍ଦ ସାହୁ ଯେ ଜଣେ ଆସାମୀ ଧରି ପଡ଼ିଲା ଆଉ ସେ ଯେ ଗୋଟେ କ୍ରାଇମ୍ ପାର୍ଟର ସସ୍ପେକ୍ଟ ତାହା ନୁହେଁ, ଆମେ ଟୋଟାଲ ମିଷ୍ଟ୍ରିକୁ ଖୋଲାଯାଉ, ଏବଂ ଦିବ୍ୟଶଙ୍କର ମିଶ୍ର ଯେଉଁ ପର୍ଯ୍ୟନ୍ତ ହୋମ୍ ମିନିଷ୍ଟର ଥିବେ ସେ ପର୍ଯ୍ୟନ୍ତ କୌଣସି ପ୍ରକାର ବି ଆପଣ ଚିନ୍ତା କରନ୍ତୁନି ଯେ ସେଟା ଠିକ ଭାବରେ ଆଇନ ତା ବାଟରେ ଭଲ କାମ କରିବ। ସେ କଥା ଆପଣ ପଚାରୁଥିଲେ ପ୍ରଥମରୁ, ଯୋଉ କଥା ମୁକେଶ ମହାଲିଙ୍ଗ କହୁଛନ୍ତି ଯେ ପୋଲିସ ମାନେ ଯୋଉ ପ୍ରମାଣ ଅଛି ତାକୁ ନଷ୍ଟ କରିବା ପାଇଁ ଉଦ୍ୟମ କରିଛି। ଯଦି 4 ଦିନ ଗୋବିନ୍ଦ ସାହୁଙ୍କୁ ଆତିଥ୍ୟ ପ୍ରଦାନ କଲା ପୋଲିସ, ସେ 4 ଦିନ ଭିତରେ ତ ପ୍ରମାଣ ନଷ୍ଟ ହୋଇସାରିଥିବ, ଏବଂ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯଦି ଚାପ ପକାଇଥିବେ ତାହେଲେ ତ କିଛି ପ୍ରମାଣ ଆଉ ନଥିବ, ତାହେଲେ କେଉଁଠି ପ୍ରମାଣ ଆସିବ କେମିତି? ଆଉ କୁଆଡ଼େ ଗଲା ସେ ଯେ କଳାହାଣ୍ଡିର ବାର୍ତ୍ତା, ସେ ମା ଭଉଣୀ ପ୍ରତି ତାଙ୍କ ଦରଦ କୁଆଡ଼େ ଗଲା? କଳାହାଣ୍ଡିବାସୀଙ୍କୁ ତ କହିପାରିଥାନ୍ତେ, ତାଙ୍କେ ଯଦି ସ୍ୱଚ୍ଛ ଥାନ୍ତେ। ଚିନ୍ତା କରନ୍ତୁ, ଯେଉଁ 4 ଦିନ ଜେରା କରାଗଲା, ପୋଲିସର ବି ବହୁତ ସନ୍ଦେହ ଘେରରେ ପୋଲିସ ଅଛନ୍ତି, ରାଜ୍ୟ ପୋଲିସ ଜିଲ୍ଲା ପୋଲିସ ଦ୍ୱାରା ହେବ ନାହିଁ, ସିବିଆଇ ତଦନ୍ତ କରାଯାଉ, ଗୋଟେ ଉଚ୍ଚସ୍ତରୀୟ ଖଣ୍ଡପୀଠ ଗଠନ କରାଯାଇ ଗୋଟେ ସ୍ୱଚ୍ଛ ବାତାବରଣରେ ଯଦି କରାଯିବ ତାହେଲେ ବହିଷ୍କାର ତୁରନ୍ତ କରନ୍ତୁ ଦିବ୍ୟଶଙ୍କର ମିଶ୍ରଙ୍କୁ, ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ। ମନ୍ତ୍ରୀ ଯେପର୍ଯ୍ୟନ୍ତ କ୍ଷମତାରେ ଥିବେ, ପଦରେ ଥିବେ, ସ୍ୱଚ୍ଛ ନିରପେକ୍ଷ ତଦନ୍ତ ହେବ ନାହିଁ। ମୁଁ ଆସିବି ଆପଣଙ୍କ ପାଖକୁ ହରିଚନ୍ଦ୍ର ବାବୁ, ଏଇ ଯେଉଁ ଅଭିଯୋଗ ବର୍ତ୍ତମାନ ମନ୍ତ୍ରୀଙ୍କ ନାଁରେ ହେଉଛି, 2-3 କଥା, ଏବଂ ମନ୍ତ୍ରୀ ନିଜେ ମଧ୍ୟ କହୁଛନ୍ତି ସେ ଜାଗାକୁ ଯେତେବେଳେ ଯାଇଛନ୍ତି ଯେ ଯେତେବେଳେ ଯାହା ଚାହିଁଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି, ଏତେ ଅନୁକମ୍ପା ଏତେ ପ୍ରୀତି କାହିଁକି ସେ କଲେଜ ପ୍ରତି ଥିଲା? 1, 6 ବର୍ଷରେ 32 ଲକ୍ଷ ଟଙ୍କାର ଯେଉଁ ଅନୁଗ୍ରହ, ଏ କାହିଁକି? 2, କେଉଁଠି ନା କେଉଁଠି ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି, ଏବଂ ମନ୍ତ୍ରୀ କହୁଛନ୍ତି ସେ କଲେଜକୁ ଯେତେବେଳେ ଯାଆନ୍ତି ତାଙ୍କୁ ୟଙ୍ଗ ଫିଲ୍ ହୁଏ, ଆର ମାନେ କ'ଣ? ମମତା ଭଉଣୀଙ୍କ ସହିତ ଯାହା ହେଇଛି ସେଟା ବହୁତ ଲଜ୍ଜାଜନକ କଥା, ସେଥିପାଇଁ ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବୁ, ତାଙ୍କ ପରିବାରକୁ ଭଗବାନ ସାହାଯ୍ୟ ହୁଅନ୍ତୁ। କିନ୍ତୁ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଯାହା କରୁଛି ସେଟା କେବଳ ରାଜନୀତି, ସେଟା ହୀନ ରାଜନୀତି କରୁଛନ୍ତି ସେମାନେ। ଆଚ୍ଛା, ସେମାନେ ଗୋଟେ କଲେଜର ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇକି ଗୋଟେ ଆକ୍ଷେପ ଲଗାଉଛନ୍ତି। ସେମାନେ କହୁଛନ୍ତି କି ଯୌନ କେଳଙ୍କା। ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ କଲେଜରେ ଶହ ଶହ ସଂଖ୍ୟାରେ ଛାତ୍ରୀ ସେଠି ପାଠ ପଢୁଛନ୍ତି, ଆଗାମୀ ଦିନରେ ତାଙ୍କ ଭବିଷ୍ୟତକୁ ଭାରତୀୟ ଜନତା ପାର୍ଟି ରାଜନୀତି କରିବା ପାଇଁ ଅନ୍ଧାରରେ ପକାଇ ଦଉଛି। ତାଙ୍କ ଶାଶୁଘରେ କାଲି ତାଙ୍କୁ ସମାଜ କ'ଣ ପ୍ରଶ୍ନ ପଚାରିବ? ଏହା ଅଧିକାର ନାହିଁ କାହା ପାଖରେ କି ଗୋଟେ କଲେଜର ସମସ୍ତଙ୍କୁ ବଦନାମ କରିବେ। ଆଉ ମାନ୍ୟବର ମନ୍ତ୍ରୀଙ୍କ କଥା ରହିଲା, ଆଉ ମୁଁ ଆଇନ କଥା କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳରେ କେବେ ବି କାହା ସହିତ ଅନ୍ୟାୟ ହେଇନି ନା ଅନ୍ୟାୟ ହେବାକୁ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଶ୍ରୀଯୁକ୍ତ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ କଥା, ସେ ଜଣେ ସାମାଜିକ ପ୍ରାଣୀ, ସେ ସମାଜର ସବୁ କାର୍ଯ୍ୟକ୍ରମରେ ଯୋଗଦାନ ଦେବେ, ଚାହେଁ ସେ କଲେଜର ପ୍ରତିଷ୍ଠା ହଉ, ଚାହେଁ ସେଟା ବାହାଘର କାର୍ଯ୍ୟକ୍ରମ ହଉ, ଅନ୍ୟାନ୍ୟ କାର୍ଯ୍ୟକ୍ରମ। ସେମିତି ଘରୋଇ କଲେଜକୁ ଏତେ ଅନୁକମ୍ପା କାହିଁକି? ଏତେ ଘରୋଇ କଲେଜ ଅଛି, ଏଇଥିପାଇଁ ସନ୍ଦେହ ହଉଛି ଯେ ସେଇ ଘରୋଇ କଲେଜକୁ ମୁଁ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖେଇଦେବି ଯେ କେଉଁ ବର୍ଷ କେତେ ଟଙ୍କା ଯାଇଛି। 6 ବର୍ଷରେ 32 ଲକ୍ଷ ଟଙ୍କା, ଆପଣ ଟିକେ ଦେଖି ନଜର ପକାଇ ଦିଅନ୍ତୁ, ତାପରେ ମୁଁ ପ୍ରଶ୍ନର ଉତ୍ତର ଦେବେ। ଆପଣ ମୁଁ କହୁଛି ଗ୍ରାଫିକ୍ସରେ ଟିକେ ସେଇ ଯେଉଁ ତଥ୍ୟ ଅଛି, 2010-11 ଲାଇବ୍ରେରୀ ପାଇଁ 2 ଲକ୍ଷ, ଏବଂ ଦେଖନ୍ତୁ ସେ ନଜର ପକାନ୍ତୁ କେଉଁ ବର୍ଷ ମସିହା ଦେଖନ୍ତୁ, ପରିମାଣ ଦେଖନ୍ତୁ, ଏବଂ କ'ଣ ପାଇଁ ଦେଖନ୍ତୁ। 2010-11 ଲାଇବ୍ରେରୀ ପାଇଁ 2 ଲକ୍ଷ, ରିଡ଼ିଂ ରୁମ୍ ପାଇଁ 4 ଲକ୍ଷ,
ଏଗାର ବାରରେ କ୍ଲାସରୁମ୍ ପାଇଁ 2,40,000, 13-14 ବଏଜ୍ ହଷ୍ଟେଲ ପାଇଁ 6,00,000, 14-15 ଗାର୍ଲସ୍ କମନ୍ ରୁମ୍ ପାଇଁ 5,00,000, 16-17 ବିଲ୍ଡିଂ ନିର୍ମାଣ ପାଇଁ 10,00,000। ଯଦି ଆପଣ ଏଇ 6 ବର୍ଷ ତଥ୍ୟ ଉପରେ ନଜର ପକାଇବେ, ଇଏ ସରକାରୀ ଭାବରେ ଆସିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେଉଁ ପାଣ୍ଠି ଅଛି, ସେଇ ପାଣ୍ଠିରୁ ପାଖାପାଖି 32,00,000 ଖର୍ଚ୍ଚ ହୋଇଛି। ହରିଶ୍ଚନ୍ଦ୍ର ବାବୁ, ଏତେ ଘରୋଇ କଲେଜ୍ ଅଛି, ସେହି କଲେଜ୍ ପ୍ରତି ଏତେ ଅନୁକମ୍ପା କାହିଁକି, କାହିଁକି ଏତେ ପ୍ରୀତି? ଆଉ ହେଲିକପ୍ଟର ଯାଇକି ସେ କାହା ପଇସାରେ ସେଠି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ? ସାମାଜିକ ଅନୁଷ୍ଠାନ ଅଛି ଯେଉଁଥିରେ ସରକାରୀ ସହାୟତା ଲାଗିଥାଏ, ଏଇ ଗୋଟେ ନାହିଁ, ଆପଣ ପଶ୍ଚିମ ଓଡ଼ିଶାରେ ଏମିତି ବହୁତ ଉଦାହରଣ ପାଇବେ ଯେଉଁ ସାମାଜିକ କ୍ଷେତ୍ରରେ ଯେଉଁଥିରେ ଲୋକ ଉପକାର ହୁଅନ୍ତି ସେଠି ସରକାରୀ ଅନୁଦାନ ଲାଗିଥାଏ। କିନ୍ତୁ ଏଇଟା ରାଜନୀତି କରାଯାଉଛି, ଏଇଟା ରାଜନୀତିକରଣ କରାଯାଉଛି। ଗୋଟେ ଉଦାହରଣ ଦେଇପାରିବେ କି କେଉଁ କେଉଁ ଘରୋଇ କଲେଜରେ ବା ଘରୋଇ ସ୍କୁଲରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ କେତେ ଟଙ୍କା ଖର୍ଚ୍ଚ ହୋଇଛି? ଆପଣ ଟିକେ ଉଦାହରଣ ଦିଅନ୍ତୁ, ଗୋଟିଏ ଉଦାହରଣ ଦିଅନ୍ତୁ, ନୂଆପଡ଼ା କଥା କୁହନ୍ତୁ। ଆପଣ ଭକ୍ତଦାସର ବି ବିଭିନ୍ନ ଫଟୋ ବୁଲୁଛି, ତାଙ୍କ ସହିତ ପ୍ରଦୀପ୍ତ ନାୟକର ବି ବିଭିନ୍ନ ଫଟୋ ଜୁଡୁଛି, କିନ୍ତୁ ବିଜେଡି ଏମିତି ହୀନ ରାଜନୀତି କରେନି। ମୁଁ ଆସିବି, ବିଜେଡି ସାମାଜିକ ପ୍ରାଣୀ, ସମାଜର ଅନ୍ୟାନ୍ୟ ବିଜେଡି ହୀନ ରାଜନୀତି କରେ ନାହିଁ। ଆପଣ ଯେଉଁ କଥା କହୁଛନ୍ତି ତାର ଉତ୍ତର ତ ଦେବେ, ବିଜେପିର ମୁକେଶ ମହାଲିଙ୍ଗ ଅଛନ୍ତି, କିନ୍ତୁ ମୁଁ ଯେଉଁ ପ୍ରଶ୍ନ ପଚାରିଲି, ଆପଣ ଟିକେ ଉତ୍ତର ଦିଅନ୍ତୁ ଯେ କେଉଁ ଘରୋଇ କଲେଜକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ଏଇ 6 ବର୍ଷ ଭିତରେ ଏତେ ଟଙ୍କା ମିଳିଛି ରୂପେ ଦେଉଛନ୍ତି ଜନତା ଜନାର୍ଦ୍ଦନ? ଆପଣ କୁହନ୍ତୁ, ସମସ୍ତେ ଶୁଣୁଛନ୍ତି, ଆପଣ କୁହନ୍ତୁ, ତଥ୍ୟ ଦିଅନ୍ତୁ। କହିଲେ ସାର୍, ଆପଣ ଟିକେ ତଥ୍ୟ ଦିଅନ୍ତୁ। ମୁଁ ପ୍ରଶ୍ନ ପଚାରୁଛି ଯେ ଇଏ ଗୋଟିଏ ଘରୋଇ କଲେଜକୁ 6 ବର୍ଷ ଭିତରେ 32,00,000 ତଥ୍ୟ ଆସିଛି, ଆପଣ କୁହନ୍ତୁ, ଆପଣଙ୍କ ଜିଲ୍ଲା କଥା କୁହନ୍ତୁ, ନହେଲେ ଅନ୍ୟ ଜିଲ୍ଲା କଥା କୁହନ୍ତୁ, କେଉଁ ଘରୋଇ ଅନୁଷ୍ଠାନକୁ ଏତେ ଟଙ୍କା ମିଳିଛି? ଯେଉଁ ଜାଗାରେ ସାମାଜିକ କାର୍ଯ୍ୟକ୍ରମ ହୁଏ, ଯେଉଁ ଜାଗାରେ ସମାଜ ଜଡ଼ିତ ରହେ, ସେଇ ଜାଗାରେ ସରକାରୀ ଅନୁଷ୍ଠାନ ମିଳେ। ଏଇଟା ସେମି ଗଭର୍ଣ୍ଣମେଣ୍ଟ କଲେଜ, ସେମି ଗଭର୍ଣ୍ଣମେଣ୍ଟ କଲେଜ, ଠିକ ଅଛି, ଆମେ ମାନୁଛୁ। ମୁଁ କିନ୍ତୁ ପଚାରୁଛି ଆଉ କେଉଁଠି ସେମିତି ହେଇଛି, ଟିକେ ଉଦାହରଣ ଦିଅନ୍ତୁ। ସେମି ଗଭର୍ଣ୍ଣମେଣ୍ଟ କଲେଜ ନୂଆପଡ଼ା ନ୍ୟାସନାଲ କଲେଜ ଅଛି, ଆଚ୍ଛା, ସେମି ଗଭର୍ଣ୍ଣମେଣ୍ଟ କଲେଜ, ସେଇଟା ବି ସେଥିରେ ବି ମିଳିଛି ସରକାରୀ ଅନୁଦାନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ। ନୂଆପଡ଼ା ନ୍ୟାସନାଲ କଲେଜରେ ବି ମିଳିଛି ସରକାରୀ ଅନୁଦାନ, ସେଇଟା ବି ସେମି ଗଭର୍ଣ୍ଣମେଣ୍ଟ କଲେଜ। ମାନେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ ମିଳିଛି ତ? ଡବ୍ଲ୍ୟୁଓଡିସି ମିଳିଛି, ଡବ୍ଲ୍ୟୁଓଡିସି କଥା ମୁଁ ପଚାରୁଛି, ମିଳିଛି ସାର୍, ଠିକ ଅଛି, ଡବ୍ଲ୍ୟୁଓଡିସି ରୁ ମିଳିଛି, ଆଚ୍ଛା ଠିକ ଅଛି। ଯେଉଁ କଥା ଆପଣ କହୁଥିଲେ ତାର ଉତ୍ତର ମୁଁ ମୁକେଶ ବାବୁଙ୍କ ପାଖକୁ ନେବା ପାଇଁ ଚାହୁଁଛି, ଯେ ହୀନ ରାଜନୀତି ବିଜେପି କରୁଛି ଏ ପ୍ରସଙ୍ଗକୁ ନେଇକି। ମୁକେଶ ବାବୁ, ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ସମ୍ବେଦନଶୀଳ ପାର୍ଟି, ଆଉ ଭାରତୀୟ ଜନତା ପାର୍ଟି ଲୋକଙ୍କର ଇସ୍ୟୁକୁ ନେଇକିରି ରାଜନୀତି ଯେଉଁଭଳିଆ କରିବା କଥା ସେଭଳିଆ ଆମେ ପ୍ରସଙ୍ଗକୁ ଯାଉନାହିଁ। ବିଜୁ ଜନତା ଦଳର ଆପଣ ଯଦି ବ୍ୟାକ୍ ହିଷ୍ଟ୍ରିକୁ ଯିବେ, ଗତ 2 ବର୍ଷ ଭିତରେ ତାଙ୍କର ମାଳମାଳ ମନ୍ତ୍ରୀ, ତାଙ୍କର ଆପଣ ଦେଖନ୍ତୁ ମହାଙ୍ଗା ଡବଲ ମର୍ଡର କେସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଳେଙ୍କାରୀ ଯେଉଁଥିରେ କି ପ୍ରତାପ ଜେନା ନିଜେ ଡାଇରେକ୍ଟ ସମ୍ପୃକ୍ତ, ସେ ତାଙ୍କର ଏଫଆଇଆର୍ରେ 13 ନମ୍ବର ମୁଦାଲାରେ ମଧ୍ୟ ଥିଲେ। 2 ନମ୍ବର କଥା ଦେଖନ୍ତୁ, ଆପଣଙ୍କର ଏସିଏଫ୍ ଅର୍ଡ଼ର ଯେଉଁଟା ଚଞ୍ଚଲ୍ୟକର କେସ୍, ଆପଣଙ୍କର ଫରେଷ୍ଟ ଏନ୍ଭାରମେଣ୍ଟ ମିନିଷ୍ଟର ମିଷ୍ଟର ଆରୁ, ତାଙ୍କର ନାଁ ସମ୍ପୃକ୍ତିରେ ଆସୁଛି। ତାପରେ ଆପଣଙ୍କର ଏଇ ଯେଉଁ ଗୋଟେ ଡର୍ଜନ MLA, ଆପଣ ଚିଲିକା MLA କଥା କୁହନ୍ତୁ, ସେ କେମିତି ଜଣେ ଗୋଟେ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ମିଷ୍ଟର ସେଠିକୁ କେମିତି ମିସ୍ବିହେଭ୍ କଲେ ଏବଂ ଲୋକଙ୍କର ସାମ୍ନାରେ ବାଡ଼େଇଲେ। ତ ଆପଣ ଯଦି ଏଇ ପାରିପାର୍ଶ୍ୱିକ ପରିସ୍ଥିତିକୁ ଯିବେ, ବିଜୁ ଜନତା ଦଳ ଏବେ ଅସହିଷ୍ଣୁ ହୋଇଯାଇଛି, ଏବଂ ଏଇ ଯେଉଁ ମ୍ୟାଜିକ୍ ନମ୍ବରରେ ସେ ଯେଉଁ 117 ତାର ଅଛି, ସେ ଅହଙ୍କାର ଗର୍ବରେ ଫାଟି ପଡ଼ୁଛି, ଏବଂ ତାକୁ ନେଇକରି ସେ ତାଙ୍କର ମନ୍ତ୍ରୀ ଆଉ ତାଙ୍କର MLA ଏମାନେ ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର ଚଳେଇଛନ୍ତି, ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ। ବିଜୁ ଜନତା ଦଳ ଯେଉଁ କଥା କହୁଛି ଯେ ମାଆକୁ ସମ୍ମାନ, ଗାଁକୁ କାମ, ମାଆକୁ ସମ୍ମାନ, ଏଇଟା ହେଉଛି ନିଚ୍ଛକ ସତ୍ୟ ଏବଂ ଉଦାହରଣ ଯେ କେମିତି ମାଆକୁ ସମ୍ମାନ ଦେଉଛନ୍ତି। ଏବଂ ଏଇ ଯେଉଁ ମହାଲିଙ୍ଗ କଲେଜରେ ଯେଉଁ ଘଟଣା ଘଟିଲା, ବହୁତ ସମ୍ବେଦନଶୀଳ ଘଟଣା, ଏବଂ ବିଜୁ ଜନତା ଦଳର ଯେଉଁ ମହିଳା ମୋର୍ଚ୍ଚା, ଆମର ଯେଉଁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଯେତେବେଳେ ଗତକାଲି ଭବାନୀପାଟଣାରେ ତାଙ୍କର ରୋଡ୍ ବ୍ଲକ୍ କରୁଥିଲେ, ପ୍ରୋଟେଷ୍ଟ କରୁଥିଲେ, ସେତେବେଳେ ବିଜୁ ଜନତା ଦଳର କିଛି କର୍ମୀ ତାଙ୍କୁ ମାରଣାସ୍ତ୍ର ଧରିକିରି ଆକ୍ରମଣ କରୁଛନ୍ତି। ଏଇ ପୁରା ଖୁଲାସାରେ ଜଣାପଡ଼ୁଛି ଯେ ଆମର ବିଜୁ ଜନତା ଦଳ ଏବଂ ପୋଲିସ ପ୍ରଶାସନ ଏମାନେ ସାଣ୍ଟ ଗାର୍ଡ଼ରେ ଅଛନ୍ତି, ଏବଂ
ତାଙ୍କର ସମ୍ପୃକ୍ତି ହିଁ ବୟାନ କରୁଛି ତାଙ୍କର ଉତ୍ତେଜନା ଏବଂ ଯେଉଁ ଭଳିଆ ପରିସ୍ଥିତିରେ ସେମାନେ ସେଠି ଉତ୍ତେଜନା ସୃଷ୍ଟି କରୁଛନ୍ତି ଏଥିରୁ ସେମାନେ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ଏ ଯେଉଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ହିଁ ଏଇ ଇସ୍ୟୁରେ ଇନଭଲ୍ଭ ଅଛନ୍ତି ଏବଂ ସେ ସବୁବେଳେ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏ କଲେଜ ଉପରେ ଆଶୀର୍ବାଦ ରହିଛି ତ ଯଦି ଗୋବିନ୍ଦ ସାହୁ ଆଉ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଯଦି ଘନିଷ୍ଠ ସମ୍ପର୍କ ପ୍ରତାପ ଜେନା ସହିତ ଘନିଷ୍ଠ ସମ୍ପର୍କ ନଥାନ୍ତା ନିଶ୍ଚିତ ଭାବରେ ସେ ଏ କଥା କହିନଥାନ୍ତେ ତ ଏଇଠୁ ଦିବାଲୋକରେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ହିଁ ଏହି କେଳେଙ୍କାରୀର ମୁଖ୍ୟ ଖଳନାୟକ ତାଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯିବା କଥା ତାଙ୍କୁ ଏ ଯେଉଁ ତାପରେ ତାଙ୍କୁ ନ୍ୟାୟିକ ପରିସରରେ ନେବା କଥା ଏବଂ ତାଙ୍କର ଯେଉଁ ତାଙ୍କୁ ଏବେ ଇଣ୍ଟ୍ରୋଗେସନ୍ କରିବା ମଧ୍ୟ କରିବା କଥା କିନ୍ତୁ ପୋଲିସ ଯେଉଁ ପ୍ରେସମିଟ୍ କରିଛି ଗତକାଲି ଏବଂ କହୁଛି ଯେ ଆମେ ଦୁଇ ଜଣଙ୍କୁ ତାଙ୍କର ଡ୍ରାଇଭର ଆଉ ଯେଉଁ ମିଶ୍ର ସାହୁକୁ ଧରିଛୁ ଏବଂ ସେଇମାନେ ହିଁ ଯେଉଁ ଦାବି ମୁକେଶ ବାବୁ ଆପଣ କରୁଛନ୍ତି ଯେ ପୋଲିସ ଇଣ୍ଟ୍ରୋଗେସନ୍ କରିବ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଇଏ ସମ୍ଭବ କି ତ୍ରିଲୋଚନ ବାବୁ ଯେଉଁ କଥା ମୁକେଶ ବାବୁ କହୁଛନ୍ତି ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୃହରାଷ୍ଟ୍ରମନ୍ତ୍ରୀ ତାଙ୍କ ନାଁରେ ମାମଲା ହେବ ତାଙ୍କୁ ଇଣ୍ଟରଭ୍ୟୁସନ୍ କରାଯିବ ଆପଣଙ୍କ ଅଭିଯୋଗ ଆଧାରରେ ଯେଉଁ ଅଭିଯୋଗ ଆପଣ କରୁଛନ୍ତି ତାର ଆଧାର ଯାହା ଅଛି ଏ ଯେଉଁ ଯୌନ କେଳେଙ୍କାରୀ କଥା ଆପଣ କହୁଛନ୍ତି ଯୌନ କେଳେଙ୍କାରୀର ପ୍ରମାଣ ଶାନ୍ତିଭୂଷଣ ବାବୁ ଆପଣ ଚିନ୍ତା କରନ୍ତୁ ସମ୍ବିଧାନରେ ସମସ୍ତଙ୍କ ପାଇଁ ଆଇନ ସମାନ ହଁ ସମ୍ବିଧାନରେ ଆଇନ ସମସ୍ତଙ୍କ ପାଇଁ ସମାନ କିନ୍ତୁ ବିଜେଡ଼ିରେ ସେ ଜିନିଷକୁ ତାହା ଓଲଟା ଦେଖିବାକୁ ମିଳେ ପରୀର ହତ୍ୟାକାଣ୍ଡ ହେଉ ମହାଙ୍ଗା ଡବଲ ମର୍ଡ଼ର ହେଉ ସିଆଇଏଫ୍ର ଯେଉଁ କେସ୍ ହେଉ କୁନ୍ଦୁଲି ଘଟଣା ହେଉ ଜାରିଙ୍ଗ ଗଣଦର୍ଶନ ହେଉ କିମ୍ବା ଆମର ଥୁଆମୁଲରାମପୁର ଜିଲ୍ଲାରେ ଥୁଆମୁଲରାମପୁର ବ୍ଲକରେ ଯେଉଁ ଶିର୍ମସ୍କାର ଘଟିଛି ଆପଣ ତାର ପୁନରାବୃତ୍ତି କଲେ ଦେଖିବେ ଯେ ପୋଲିସ ଏଠି ନିରିଷ୍କ୍ରିୟ ତେଣୁ ଆପଣ ଚିନ୍ତା କରନ୍ତୁ ପୋଲିସକୁ ସମ୍ବିଧାନ କିନ୍ତୁ ତାର ତଦନ୍ତକୁ ଯଦି ଆପଣ ସୁରକ୍ଷିତ ଭାବରେ ସହି ଢଙ୍ଗରେ ଗଣତାନ୍ତ୍ରିକ ଭାବରେ ନେବାର ଅଛି ତାହେଲେ ପ୍ରଥମରେ ଗୃହରାଷ୍ଟ୍ରମନ୍ତ୍ରୀ ଆଉ ତ ଇସ୍ତଫା ଦେବେନି ତାଙ୍କୁ ବହିଷ୍କାର କରିବାର ଆବଶ୍ୟକତା ଅଛି ଯଦି ମୁଖ୍ୟମନ୍ତ୍ରୀ ତାଙ୍କ ଟିକେ ବି ନୈତିକତା ଅଛି ଟିକେ ବି ସ୍ୱଚ୍ଛତା ଅଛି ଆଗାମୀ ଦିନରେ ଲୋକଙ୍କ ପାଖକୁ ଯାଇପାରିବାର ଅଛି ତେବେ ସେ ବହିଷ୍କାର କରନ୍ତୁ ଏଠି ବିଜେଡି କହୁଛି ଆପଣମାନେ ଯେଉଁ ଅଭିଯୋଗ କରୁଛନ୍ତି ଯୌନ କେଳେଙ୍କାରୀ ଅଭିଯୋଗ କରୁଛନ୍ତି ସେଠି ଯେଉଁ ପିଲାମାନେ ପଢୁଛନ୍ତି ଛାତ୍ରୀମାନେ ପଢୁଛନ୍ତି ଇଏ ଶହ ଶହ ଛାତ୍ରୀଙ୍କ ପ୍ରତି ଅପମାନ ନା ଆମେ ଆମେ ଶହ ଶହ ଛାତ୍ରୀମାନଙ୍କୁ କି ସେଇ ବିଦ୍ୟାପୀଠକୁ ସରସ୍ୱତୀଙ୍କର ବିଦ୍ୟାପୀଠକୁ ଆମେ ବଦନାମ କରୁନୁ ସେଠାରେ ଯେଉଁ ପ୍ରକାର ଅପ୍ରୀତିକ ବାତାବରଣ କରିଛନ୍ତି ଆଜି ସାରା ବିଶ୍ୱରେ କଳାହାଣ୍ଡିକୁ ଯେଉଁ ବଦନାମ କରିଛନ୍ତି ଏବଂ ଆଜି ଯେଉଁ ଯଦି ସତ୍ୟ ନଥାନ୍ତା ନିଆଁ ନଥାନ୍ତା ଧୂଆଁ କେମିତି ବାହାରିଲା ଗୋବିନ୍ଦ ସାହୁ କେମିତି ସ୍ୱୀକାର କରୁଛି ଆର୍ ଚିନ୍ତା କରନ୍ତୁ କ'ଣ ଗୋବିନ୍ଦ ସାହୁ ଏକା ଯାଇ ସେ କାମ କରିଛି ପୁରାତନ ଛାତ୍ରମାନେ କହୁଛନ୍ତି ଛାତ୍ରୀମାନେ କହୁଛନ୍ତି ସିବିଆଇ ତଦନ୍ତ ହେଲେ ସେ ଜିନିଷ ଖୋଲାମ ଖୋଲି ଆଗକୁ ଆସିବ ଆପଣମାନଙ୍କ ସାମ୍ନାକୁ ଆସିବ ନଚେତ କେମିତି ଆସିବ କାହା ପାଖରେ ତଥ୍ୟ ଅଛି କି ମାନ୍ୟବର ମନ୍ତ୍ରୀ ସେଠି ରାତି ଯାଉଥିଲେ କଥାରେ କହିଦେଲେ ହବନି ଭକ୍ତ ଦାସଙ୍କ ବି ସେଠି ଫଟୋ ବାହାରିଛି ଦେଖିବାକୁ ମିଳିଛି ପ୍ରଦୀପ୍ତ ନାୟକଙ୍କ ବି ସେଠି ଫଟୋ ଦେଖିବାକୁ ମିଳିଛି ତାମାନେ କ'ଣ ସମସ୍ତେ କ'ଣ ରାତି ଯାଉଥିଲେ ସେଠିକୁ ଜଣେ ସାମାଜିକ ପ୍ରାଣୀ ନିଶ୍ଚିତ ରୂପେ ଗୋଟେ ସମ୍ମାନିତ ଅତିଥି ସମ୍ମାନିତ ଫଙ୍କସନକୁ ଯାଆନ୍ତି କୌଣସି କେଳେଙ୍କାରୀ କରିବା ରାତିରେ ଯାଆନ୍ତି ନାହିଁ ଆପଣ ପ୍ରଦୀପ୍ତ ନାୟକଙ୍କୁ ରାତିରେ ଯିବାର ଦେଖିଛନ୍ତି କଂଗ୍ରେସ ନେତାଙ୍କୁ ରାତିରେ ଯିବାର ଦେଖିଛନ୍ତି କି ସେଠି ଘଣ୍ଟା ଘଣ୍ଟା ବସିବାର ଦେଖିଛନ୍ତି ସେମାନେ ଦେଖିଛନ୍ତି ଯେ ସନ୍ଧ୍ୟାବେଳେ ମନ୍ତ୍ରୀ ଯାଆନ୍ତି ରାତିରେ ରହନ୍ତି ଏବଂ ଯେ ମମିତା ତାଙ୍କ ବାପା ମଧ୍ୟ କହିଛନ୍ତି ମନ୍ତ୍ରୀ ରାତିରେ ଯାଇକି ଶାରୀରିକ ସମ୍ପର୍କ ରଖନ୍ତି ଯଦି ମାନ୍ୟବର ମନ୍ତ୍ରୀ ଗୋରୁ ଯଦି ମାନ୍ୟବର ମନ୍ତ୍ରୀ ଗୋବିନ୍ଦ ସାହୁକୁ ଫରାର କରେଇଥିଲେ ତ କଣ ମାନ୍ୟବର ମନ୍ତ୍ରୀ ତାକୁ ଆଖୁ ମାରିରେ ରଖିବେ କୁହନ୍ତୁ ଆପଣମାନେ କେତେ ସଂଗଠନ ଜଣେ ଗୃହମନ୍ତ୍ରୀ ଜଣକ ଫରାର କରିଲେ କଣ ସମ୍ବୋଧନ ସୁ ହେଇଛନ୍ତି ଏବେ କଣ ହେଲା ଯଦି ଆପଣ ଗୋଟେ ପ୍ରଶ୍ନର ଜବାବ ଦିଅନ୍ତୁ ମାନ୍ୟବର ଗୃହମନ୍ତ୍ରୀ ତାକୁ ଯଦି ଫରାର କରେଇଥିଲେ ତାକୁ ଗୋଟେ କଣ ଆଖୁ ମାରିରେ ରଖନ୍ତେ କି ଗୋଟେ ମନ୍ତ୍ରୀ ଜଣକ ଫରାର କଲେଲା ପରେ ଆଖୁ ମାରିରେ ରଖିବେ ହରିଶ୍ଚନ୍ଦ୍ର ବାବୁ ଏଇଠି ଆପଣ ପଚାରୁଛନ୍ତି ଯେ ମନ୍ତ୍ରୀ ରାତିରେ ଯିବା କଥା ମୁଁ ଟିକେ ଆପଣଙ୍କୁ ଅଟକାଉଛି ମୁଁ ଟିକେ ଶୁଣି ଦିଅନ୍ତୁ ପ୍ରଶ୍ନ ମନ୍ତ୍ରୀଙ୍କ ରାତିରେ ଯିବା କଥା ଦୁଇ ଜଣ କହିଛନ୍ତି ଜଣେ ହେଉଛନ୍ତି ପୂର୍ବତନ ଛାତ୍ର ଏବଂ ଆଉ ଜଣେ ହେଉଛନ୍ତି ଯେ ମମିତା ତାଙ୍କ ବାପା ସେ ପୁରା ବାୟୁଟି ଆପଣ ଶୁଣିଥିବେ ଯଦି ଶୁଣିନାହାନ୍ତି ମୁଁ ପୁଣି ଆପଣ ଶୁଣେଇ ଦେଇପାରିବି ଏବଂ ମନ୍ତ୍ରୀ ମଧ୍ୟ ଏ କଥା ନିଜେ କହିଛନ୍ତି
से घंटा घंटा जाकि रुहंती एवं जेतेबेले से कॉलेज को जांती से यंग फील हुंती तार अर्थ कोन कोण कहबे बुढा बुढा फील होची कि कॉलेज रे जाई भीतर मानसिक रोग अछि मंत्री जेतेबेले नो अपन भी आसी छथि जो भी कार्यक्रम रे से सब बेले कहंती मते यंग यंग फील होची से यंग जेनरेटिव फील हबा अर्थ से सब बेले राति रे जाई कि यंग फील हबे आपन जो कथा कहउछथि आपन एबे कहउथरे जे राति रे जाई छथि के देखछथि जने जने पुरातन छात्र त कहिले से देखछथि स्पोर्ट्समैन गोटे स्पोर्ट्समैन सब जगह रे यंग यंग फील होए काई कि यंग फील हबे ठीक अछि से जने एनर्जेटिक लोक से जने खेलाडी से जने सेनाबाहिनी दक्षता पुरातन छात्र को ऑडियो आपण सुनि छथि ना सुनि नाथि मंत्री तीन तीनटा विभाग रो से दायित्वहीनता कथा केमिति कहबे आक्षेप कला परी कथा केमिति कहबे ऑडियो रे कहि छथि ता वीडियो नै कि सेसी पुलिस रे स्टेटमेंट दे नाथि के का सहित जदी फोन रे कथा हे जीव ता माने सेटा सत्यता नहे सत्य नहे से ठीक अछि गोटे सत्यता नहे के जहित का सहित फोन रे किछि रेकॉर्डिंग रे कथा हे जीव मु एबे का सहित रेकॉर्डिंग रे कथा हे जीव जदी न थांता लिंक अप न थांता ताहले गोविंद साहू रो ऑडियो रे केमति कहूची जे आमे गृह राष्ट्र मंत्री को कहि आमे तमर समाधान करी बोली जिय घरे केमति कहूची आपण कहंतु तार तथ्य रखंतु आपण गोटे कथा कहंतु केमति कहूचंती मंत्री गृह राष्ट्र मंत्री को कहला आपण जिय को खोजिबु तार तथ्य कहंतु आपण गोविंद साहू गोटे सापो से सापर मुंड भक्त चरण दास आ से सापर गंडी प्रदीप्त नायक कॉलेज एबे नाही कॉलेज बहुत पुरणा आग से कॉलेज को भक्त दास को आउतिला भक्त दास जने कॉलेज एबे न होए कोलाहांडी बरपुत्र कोलाहांडी माटीर लड़ुआ संतान से सरस्वती पुत्र परे पैसा देतिले सहाय करतिले कोनसे बेसियाळ पाइनु है चिंता करंतु पंडा बाबू योगदान करै छी समाज चित्र धन बाबू गोटे कथा कुआ जाय पारे आमे सारीबा समस्त को बहुत बहुत धन्यवाद ये सब भितरे कोठी ना कोठी जो अभिजोग होउची जे तथ्य प्रमाण पुलिस नष्ट करिछि एवं एथिरे सहायता करिछंती कैप्टन दिव्यशंकर मिश्र ए अभिजोग कांग्रेस करुछि ए अभिजोग बीजेपी करुछि सेथि पई सारा राज्य रे उठिछि प्रतिवाद रो स्वर समय सरिछि प्रश्नकाल को वेट रखिबा नमस्कार।